100 ବର୍ଷ କେଜଣ 100 ବର୍ଷ ବଞ୍ଚୁଛନ୍ତି ଆ ପାପ ଯୋଗୁ ଦିନ ଦିନ ଆୟୁଷ କ୍ଷୀଣ ହେଇଯାଉଛି କ୍ଷୀଣ ହେଇଯାଉଛି ଅକାଳ ବାର୍ଦ୍ଧକ୍ୟ ଆସିଯାଉଛି। ଆପଣ ଦେଖନ୍ତୁ 60 ବର୍ଷ ହେଇଗଲା ବୁଢ଼ା ହେଇଗଲା ଆହୁରି କ୍ଷୀଣ କ୍ଷୀଣ ହେଇକିରି 20 ବର୍ଷ ବୁଢ଼ା ହେଇଗଲାଣି 20 ବର୍ଷ ହେଇଗଲା ବୁଢ଼ା ହେଇଗଲା ଆଗେ ଅକାଳ ବାର୍ଦ୍ଧକ୍ୟ ଆସିଯାଉଛି ଏଇ ପାପ ଯୋଗୁ। ଆମେ ଦେଖୁଛେ ଛୋଟ ପିଲା ଗୁଡ଼ାକ ଚଷମା ଲଗେଇଲେଣି ଆଖିକି ଦେଖାଯାଉନି ବୃଦ୍ଧ ବାଳ ପାଚିଗଲାଣି ଧଳା ଧଳା ବାଳ ଗୋଟେ ହେଇଗଲାଣି କହିଲେ କାହିଁକି ହେଇଯାଉଛି ଏଇଟା ଅକାଳ ବାର୍ଦ୍ଧକ୍ୟ ଇଏ ପାପ ଯୋଗୁ ହେଉଛି। ନାନା ଉପଦ୍ରବ ଅଛି ସବୁ ମନ୍ଦ ବୁଦ୍ଧି ମନ୍ଦ ଜ୍ଞାନ ମନ୍ଦ ସ୍ମୃତି ଶକ୍ତି ମନ୍ଦ ସବୁ ମନ୍ଦ ମନ୍ଦ ଭାଗ୍ୟ ନାନା ଉପଦ୍ରବ କଳିଯୁଗ କଳିଯୁଗ ଲୋକମାନେ କିଛି କରିପାରିବେ ନା କେଡ଼େ କରୁଣାମୟ ଭଗବାନ ଆମ କଥା କେତେ ଚିନ୍ତା ହିଁ କରୁଛନ୍ତି କେଡ଼େ କରୁଣା ଆମ ପ୍ରତି କରୁଛନ୍ତି ସରଳ ସାଧନା ସହଜ ସାଧନା ଦେଉଛନ୍ତି କଷ୍ଟକର ନୁହେଁ ଅନ୍ୟ ଯୁଗରେ କଷ୍ଟକର ସାଧନା କରିକି ସଦା ହଜାର ହଜାର ବର୍ଷ ତପସ୍ୟା କରିକି ପାଉନଥିଲେ ଯାହା ସେ କୃଷ୍ଣ ପ୍ରେମ ସେଇ ନାମ ଜରିଆରେ ଦେଉଛନ୍ତି ଏ ନାମ ଜରିଆରେ ଦେଉଛନ୍ତି ମୁଖ୍ୟ ପଥେ ଜୀବ ପାଏ କୃଷ୍ଣ ପ୍ରେମ ଧନ କହିଲେ ସର୍ବୋଚ୍ଚ ଜିନିଷ ଦେବି ଶିଖାଏ ଶରଣାଗତିଟା ଯେତେ ଧର୍ମ ହେଲା ସର୍ବଧର୍ମମାନ ପାଇଁ ତେଜ୍ୟ ମା ଆମେ କୁ ଶରଣ ବ୍ରଜ ସବୁ ଧର୍ମ ତ୍ୟାଗ କରି ମୋର ଶ୍ରେଣୀରେ ଆସ କହିଥିଲେ ଏ ସହଜ କଥା ନୁହେଁ ଏ ସହଜ କଥା ନୁହେଁ ସେଥିପାଇଁ ଦରକାର ହେଉଛି ପ୍ରେମ କୃଷ୍ଣକୁ ପ୍ରୀତି ଭୂମିକାରେ ନ ରଖିଲେ ଆମେ ଶରଣାଗତି ଆଚରଣ କରିପାରିବା ନା ପ୍ରୀତି ବିହୀନ କୃଷ୍ଣ ପ୍ରେମ ବିହୀନ ଶରଣାଗତି ହେଉଛି ଢଙ୍ଗ କେବଳ ଢଙ୍ଗ ହୋଇଯିବ ପ୍ରକୃତ ନୁହଁ ଆଂଶିକ ହେଇଯିବ ବା ସର୍ତ୍ତମୂଳକ ହେଇଯିବ ବା ଢଙ୍ଗ କୃତ୍ରିମ ଢଙ୍ଗ ହେଇଯିବ ସେଥିପାଇଁ ଯାହା ଦରକାର ଦରକାର ପ୍ରୟୋଜନ ପ୍ରେମ ସେଥିପାଇଁ ଅତ୍ୟନ୍ତ ଦୁର୍ଲଭ ପ୍ରେମ କରିବାରେ ଧାନ ଶିଖାଏ ଶରଣାଗତି ଭକତେର ପ୍ରାଣ ବ୍ରହ୍ମାରେ ଦୁର୍ଲଭ ଯେ ପ୍ରେମ ବ୍ରହ୍ମା ପାଇପାରୁନି ସେ ଆମ ପାଇଁ ଦେବା ପାଇଁ ଆସୁଛନ୍ତି ପ୍ରେମ ପୁରୁଷୋତ୍ତମ ସଚିନନ୍ଦନ ଗୌର ହରିଙ୍କି କୁହାଯାଏ ପ୍ରେମ ପୁରୁଷୋତ୍ତମ କୃଷ୍ଣ ଲୀଳା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ମର୍ଯ୍ୟାଦା ପୁରୁଷୋତ୍ତମ ଗୌରାଙ୍ଗ ମହାପ୍ରଭୁ ହେଉଛନ୍ତି ପ୍ରେମ ପୁରୁଷୋତ୍ତମ ଯାଚି ଯାଚି ପ୍ରେମ ଦେଉଛନ୍ତି ଯାଚି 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 ପତିତ ପାମର ନାହିଁ ବାଛେ ବ୍ରହ୍ମାର ଦୁର୍ଲଭ ପ୍ରେମ ସବାକାରେ ଯାଚେ ପତିତ ପାମର ବିଚାର କରୁନାହାନ୍ତି ଯୋଗ୍ୟା ଯୋଗ୍ୟ ପାତ୍ରାପାତ୍ର ବିଚାର ନ କରୁଛେ ଯୋଗ୍ୟ ପ୍ରକୃତରେ ଯୋଗ୍ୟ ପାଇବା କି ନାହିଁ ଯୋଗ୍ୟା ଯୋଗ୍ୟ ବିଚାର ନାହିଁ ପାତ୍ରାପାତ୍ର ପର ଆପଣା ବିଚାର ନାହିଁ ବ୍ରହ୍ମା ପାଇପାରିବ ନାହିଁ ଦୁର୍ଲଭ ପ୍ରେମ ଯାଚି ଯାଚି ଦେଉଛନ୍ତି ଅପାର କରୁଣାମୟ ମହାବଦାନ୍ୟ ଅବତାର ପ୍ରେମ ପୁରୁଷୋତ୍ତମ ସଚିନନ୍ଦନ ଗୌରହରି ଏ କଳିଯୁଗ ଲୋକମାନେ କିଛି କରିପାରିବେ ନା ଏହାଙ୍କୁ ସର୍ବୋଚ୍ଚ ଜିନିଷ ଦେବା ଏ ହରିନାମ ଜରିଆରେ ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ ହରେ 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 ରାମ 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 ହରେ ହରେ ମୁଖ୍ୟ ପଥେ ଜୀବ ପାଏ କୃଷ୍ଣ ପ୍ରେମ ଧନ ନିରପରାଧ ନାମ ଲଇଲେ ପାଏ ପ୍ରେମ ଧନ ତମର ଭଜନଟା ହରିନାମ ଗାନ ଯଦି ନିରପରାଧ ହବ ନାମ ଅପରାଧ ଅଛି ସେ କଥା ଆମେ ଯେତେବେଳେ ନାମ ଦୀକ୍ଷା ଦେଉ କହୁ ଦଶ ନାମ ଅପରାଧ ନିରପରାଧ ନାମ କହିଲେ ମୁଖ୍ୟ ନାମର ମୁଖ୍ୟ ଫଳ ହେଉଛି କୃଷ୍ଣ ପ୍ରେମ ଆଉ ଗୁଡ଼ାକ ଗୌଣ ବା ଆନୁଷଙ୍ଗିକ ତା ମନକୁ ମନ ମିଳିଯିବ ସବୁ ଏଇଟା କଥା ପାଇଁ ଦେବା ପାଇଁ ଆସୁଛନ୍ତି ସେଥିପାଇଁ ଉତ୍ତମ ଅଧମ କିଛୁ ନା ବାଛିଲ ଯାଚି ଏ ଦିଲେ କୋଲ ଉତ୍ତମ ଅଧମ ପର ଆପଣା ବିଚାର କରୁନାହାନ୍ତି ପତିତ ଯୋଗ୍ୟା ଯୋଗ୍ୟ ବିଚାର କରୁନାହାନ୍ତି ଯାହା କହନ୍ତି ସମସ୍ତଙ୍କୁ ଆଲିଙ୍ଗନ କରୁଛନ୍ତି କୋଳେଇ ନେଉଛନ୍ତି ତାଙ୍କ ହୃଦୟରେ ଧାରଣ କରିକି ବୋଲ ଭଜ ଗୌରାଙ୍ଗ କହ ଗୌରାଙ୍ଗ ଲୋହ ଗୌରାଙ୍ଗୀର ନାମ ଉଚ୍ଚାରଣ କରିବା
କରିବା, କାରଣ ସେ ଗୌରାଙ୍ଗ ଆମକୁ କୃଷ୍ଣ ନାମ ଗାନ ଜରିଆରେ ପ୍ରେମ ଦେଉଛନ୍ତି, ଆଉ କେହି ଦେଉନାହାନ୍ତି। କାରଣ ସେ ପ୍ରେମଟି ଦରକାର ଶରଣାଗତି ପାଇଁ। ଶିଖାଏ ଶରଣାଗତି ଭଗତେର ପ୍ରାଣ, ସେଟା ଭକ୍ତର ପ୍ରାଣ ଶରଣାଗତି। ପ୍ରେମ ବି ନାହିଁ ପାରିବ, ସେଇ ପ୍ରେମ ପୁରୁଷୋତ୍ତମ ଦେଉଛନ୍ତି ସେ ଭଗବାନ। ବହୁ ଶାସ୍ତ୍ର ପ୍ରମାଣ ଅଛି, ବହୁ ଶାସ୍ତ୍ର ପ୍ରମାଣ ଅଛି। ମନ ମନ କେହି ଭଗବାନ ହେଇଯାଆନ୍ତି ନା, ଭୋଟ ପାଇକିରି ଭଗବାନ ହେଇଯାଆନ୍ତି ନା। ହଜାର ଲୋକ ହଜାର ହଜାର ଲୋକ ମତ ଦେଇଦେବେ, ହଁ ସେ ଭଗବାନ, ସେ ଭଗବାନ, ଏପରି କହିଦେଲେ କେହି ଭଗବାନ ହୁଅନ୍ତି ନାହିଁ। ଶାସ୍ତ୍ର ପ୍ରମାଣ, ଶାସ୍ତ୍ର ପ୍ରମାଣ, ଅହମେବ ଦ୍ୱିଜ ଶ୍ରେଷ୍ଠ ନିତ୍ୟମୁ ପ୍ରଚ୍ଛନ୍ନ ବିଗ୍ରହ ଭଗବତ ଭକ୍ତ ରୂପେଣ ଲୋକ ରକ୍ଷାମି ସର୍ବଦା। ଏ ବହୁ ବହୁ ଶାସ୍ତ୍ର ପୁରାଣ ଏ ପ୍ରମାଣ ଦିଆଯାଇଛି। ଛନ୍ନ ଅବତାର ରୂପରେ ଆସିଥିଲେ, ଛନ୍ନ ଅବତାର କଳୌ ପ୍ରଥମ ସନ୍ଧ୍ୟାୟାଂ ଗୌରାଙ୍ଗ ହୁମହି ତଳେ ଭାଗିରଥି ତଟେ ରମ୍ୟେ ଭବିଷ୍ୟାମି ସଚିସୁତ ପଦ୍ମ ପୁରାଣରେ ଅଛି। ଆହମ୍ ପୂର୍ଣ୍ଣ ଭବିଷ୍ୟାମି ଯୁଗ ସନ୍ଧଉ ବିଶେଷତ୍ଵ ମାୟାପୁରେ ନବଦୀପେ ଭବିଷ୍ୟତି ସଚିସୁତ ଏ ଗରୁଡ଼ ପୁରାଣରେ ଅଛି। ଅନ୍ତ କୃଷ୍ଣ ବହିର୍ ଗୌର ସାଙ୍ଗ ପାଙ୍ଗ ପାର୍ଶ୍ୱାଦ ସଚି ଗର୍ଭେ ସମୁପ୍ରାୟତ ମାୟା ମାନୁଷ କର୍ମ କୃତ ସ୍କନ୍ଦ ପୁରାଣରେ ଅଛି। ହଜାର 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 ପ୍ରମାଣ, ହଜାର ହଜାର ବେଦ ପ୍ରମାଣ, ବେଦ ପ୍ରମାଣ ଶ୍ରୁତି ପ୍ରମାଣ ଥୁଆ ହେଇଛି, ଶ୍ରୁତି ପ୍ରମାଣ ଥୁଆ ହେଇଛି। ଏ ମହାପ୍ରଭୁ ଭଗବାନ ବୋଲି